ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମ ରୋଷେଇ ଘରକୁ। ରଜ ସଂକ୍ରାନ୍ତିର ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ରଜରେ ବହୁତ ପ୍ରକାର ପିଠାପଣା ଘରେ ଘରେ ବନିଥାଏ, ଆଉ ସେଥିମଧ୍ୟରୁ ପୋଡ଼ ପିଠା ରଜରେ ନିଶ୍ଚୟ ବନିଥାଏ। ଆଜି ମୁଁ ଗୋଟେ ପୋଡ଼ ପିଠାର ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ହେଉଛି ଚାଉଳ ଚୁନା ଆଉ ଲାଉର ପୋଡ଼ ପିଠା। ଆଉ ଏଇ ପୋଡ଼ ପିଠାଟା ଆମେ ପ୍ରେସର କୁକରରେ ଅତି ସହଜରେ ବନେଇବା। ଚାଲନ୍ତୁ ଦେଖିବା ଏଥିପାଇଁ ଆମକୁ କ'ଣ କ'ଣ ସବୁ ଜିନିଷ ଦରକାର। ଏଇ ପୋଡ଼ ପିଠା ପାଇଁ ଆମକୁ ଦରକାର ଚାଉଳ ଚୁନା। ଏଠି ମୁଁ ଗୋଟେ ବଡ଼ କପ୍ର ଚାଉଳ ଚୁନା ନେଇଛି। ଅଧା କପ୍ ଭଳିଆ ମୁଁ ଲାଉକୁ କଦୁକଷ ବା ଗ୍ରେଟ୍ କରି ନେଇଛି। ଫାଳେ ନଡ଼ିଆର କୋରା ଆଉ ଅଳ୍ପ କିଛି ନଡ଼ିଆକୁ ଛୋଟ ଛୋଟ କରି ଏମିତି କାଟି ନେଇଛି। ତାପରେ ଏଠି ନେଇଛି ହାଫ୍ କପ୍ର ଗୁଡ଼ ବା ଆପଣ ଚିନି ବି ଏଇଠି ନେଇପାରିବେ। ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ କିସମିସ ଆଉ ଦୁଇଟା ତେଜପତ୍ର। 6-7 ଗୁଜୁରାତିକୁ ଏମିତି ଦରଦରା ଗୁଣ୍ଡ କରି ନେଇଛି ଚୋପା ଛଡ଼େଇକି। ଆଉ କିଛି ଗୋଲମରିଚକୁ ବି ଏମିତି ଗୁଣ୍ଡ କରି ନେଇଛି। ତାପରେ ଏଠି ଆମେ ଦରକାର ଗୁଆ ଘିଅ। ଏସବୁ ପରେ ଆମକୁ ଅଳ୍ପ ଟିକେ ଲୁଣ ଦରକାର ଏଇଠି। ତ ପ୍ରଥମେ ଆମେ ହାଫ୍ ଚାମଚ ଭଳିଆ ଘିଅ ଗରମ କରିବା, ଆଉ ତାପରେ ନେଇଥିବା କାଜୁ କିସମିସକୁ ଭାଜି ନେବା। କାଟିକି ନେଇଥିବା ନଡ଼ିଆରୁ ବି ଅଳ୍ପ ଟିକେ ଆମେ ଭାଜି ନେବା। ଏସବୁକୁ ଆମେ ପୋଡ଼ ପିଠାର ଉପରେ ଦେବା। ଏବେ ଜନ୍ତୁଣୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 1.5 କପ୍ ପାଣି ନେଉଛି। ଗୋଟେ କପ୍ର ଚାଉଳ ଚୁନା ଆଉ ଲାଉ ପାଇଁ ମୁଁ ଏଠି 1.5 କପ୍ର ପାଣି ଦେଲି। ପାଣି ଭଲ ଭାବରେ ଗରମ ହୋଇଗଲେ ଆମେ ତେଜପତ୍ର ଏଠି ପକାଇବା, ଅଳ୍ପ ଟିକେ ଲୁଣ, ତାପରେ ଏଠି ଗୁଡ଼ ଦେଇଦେଉଛି। ଆପଣ ନିଜର ଟେଷ୍ଟ ହିସାବରେ ଯେତିକି ମିଠା ଖାଇବେ ସେହି ହିସାବରେ ଗୁଡ଼ ବା ଚିନି ଦେଇପାରିବେ ଏଇଠି। ତାପରେ ଏଠି ଗୁଜୁରାତି ଗୁଣ୍ଡ ପକାଇଦେଲି, ଗୋଲମରିଚ ଗୁଣ୍ଡ ବି ଦେଇଦେଉଛି। ତାପରେ ଗ୍ରେଟ୍ କରିକି ରଖିଥିବା ଲାଉ ଦେବା, ଆଉ ଲାଉକୁ ଏଇ ଗୁଡ଼ର ପାଣିରେ ମିଶାଇକି ପାଖାପାଖି 2 ମିନିଟ୍ ଖଣ୍ଡ ଫୁଟିବାକୁ ଛାଡ଼ିଦେବା, ଯେହେତୁ ଏଇଠି ଆମେ କଞ୍ଚା ଲାଉ ନେଇଛେ। ତାପରେ ଆମେ ଏଥିରେ ପକାଇବା ନଡ଼ିଆ କୋରା ଆଉ କାଟିକି ରଖିଥିବା ନଡ଼ିଆ। ଏସବୁକୁ ଭଲ ଭାବରେ ଏବେ ମିଶାଇ ନେବ। ଏବେ ଏଥିରେ 1/2 ଚାମଚ ଭଳିଆ ଘିଅ ଦେଇଦେଉଛି, ଏଥିରେ ଟେଷ୍ଟ ଭଲ ଆସିବ ପୋଡ଼ ପିଠାର। ତାପରେ ଆମେ ଚାଉଳ ଚୁନାକୁ ଅଳ୍ପ ଅଳ୍ପ କରି ପକାଇକି ସାଙ୍ଗେ ସାଙ୍ଗେ ଏଇଟା ଗୋଳେଇବା, ନହେଲେ ଏଇଟା ବିଣ୍ଡା ହେଇଯାଇପାରେ। ସବୁତକ ଚାଉଳ ଚୁନା ମୁଁ ଏଠି ଦେଇଦେଉଛି, ଆଉ ଏଇଟାକୁ ଏବେ ପାଖାପାଖି 1 ମିନିଟ୍ ଖଣ୍ଡ ଭଲ ଭାବରେ ଏମିତି ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ନେଲା ପରେ ଲୋ ଫ୍ଲେମ୍ରେ ପାଖାପାଖି 1 ମିନିଟ୍ ଛାଡ଼ିବା, ତାହେଲେ ଆମର ଚୁନାଟା ଭଲ ଭାବରେ ସିଝିଯିବ, ଆମର ଜନ୍ତୁଣୀ ବି ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ ଏବେ ଆମର ଜନ୍ତୁଣୀ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ତ ଏବେ ଆମେ ପୋଡ଼ ପିଠାକୁ ପୋଡ଼ିବାକୁ ରେଡ଼ି କରିବା। ତ ଏଇଠି ମୁଁ ପ୍ରେସର କୁକର୍ରେ ଯେହେତୁ କରୁଛି, ସେଥିପାଇଁ ମୁଁ ଏଇଠି କଦଳୀ ପତ୍ର ତଳେ ରଖିଦେଉଛି। 2 କଦଳୀ ପତ୍ରକୁ ଏମିତି ଭଲ ଭାବରେ ସେଟ୍ କରିଦେଲି, ଯେଉଁଠୁ ମୁଁ ଛୋଟ କଦଳୀ ପତ୍ର ନେଇଛି, ଆର ମଝିଟା ମୁଁ କାଢ଼ିପାରିଲିନି। ଆପଣ ବଡ଼ ନେଲେ କାଟିକି ଦିଅନ୍ତୁ, ମଝି ପୋର୍ସନ୍ଟା ଦିଅନ୍ତୁନି। ତ ଏଇଠି ଆମେ ଟିକେ ଘିଅ ଲଗାଇଦେବା, ତାହେଲେ ଆମର ପୋଡ଼ ପିଠାଟା ଅତି ସହଜରେ ବାହାରିଯିବ। ଘିଅ ଲଗାଇ ନେଲା ପରେ ଆମେ ଏଇ ଜନ୍ତୁଣୀକୁ କଦଳୀ ପତ୍ର ଉପରେ ଦେବା, ଚାରିଆଡ଼େ ଖେଳେଇକି ଦେବା। ମଝିରେ ମଝିରେ ତାକୁ ହାତରେ ଏମିତି ସେଟ୍ କରିଦେବା। ଏବେ ବି ଜନ୍ତୁଣୀଟା ଗରମ ଅଛି, ସେଥିପାଇଁ ଦେଖିକି ଆପଣ କରିବେ। ତ ଭଲ ଭାବରେ ଚାରିପାଖରୁ ଏମିତି ସେଟ୍ କରିଦେବା, ହାତରେ ଚାପିଦେବା ଭଲ ଭାବରେ। ଏବେ ଏଇଟାକୁ ଭଲ ଭାବରେ ସେଟ୍ କରିଦେଲେ ରଖିଥିବା ଭାଜିକି ରଖିଥିବା ନଡ଼ିଆ କାଜୁ ଆଉ କିସମିସକୁ ଉପରେ ଦେଇଦେବା। ଆପଣ ଚାହିଁଲେ ଜନ୍ତୁଣୀ କଲା ଭିତରେ ବି ଆପଣ ଏଗୁଡ଼ା ପକାଇ ପାରିବେ, ଉପରେ ଦେଲେ ସେଇଟା ଟିକେ ଭଲକି ସୁନ୍ଦର ଦେଖାଯାଏ।
ତାକୁ ହାତରେ ଭଲ ଭାବରେ ଚାପିଦେବା, ତାହେଲେ ସେଇଟା ସେ ପିଠାରେ ଲାଗିକି ରହିବ। ଏବେ ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରିନେବା, ଆଉ ଏଇଟାକୁ ଆମେ ଗ୍ୟାସ ଉପରେ ହିଁ ପୋଡ଼ିବା। ତ ଲୋ ଫ୍ଲେମ୍ରେ ବସେଇଦେବା ପ୍ରେସର କୁକରକୁ, ତାପରେ ଆମେ ଯେଉଁ ଉପରର ହୁଇସିଲ୍ଟା କାଢ଼ିଦେବା। ଏବେ ଏଇଟାକୁ ପାଖାପାଖି 30 ମିନିଟ୍ ଲୋ ଫ୍ଲେମ୍ରେ ପୋଡ଼ିବାକୁ ଛାଡ଼ିଦେବା। ତ ଏବେ ପାଖାପାଖି 30 ମିନିଟ୍ ହେଇଗଲାଣି, ଆମେ କଭର୍ଟା କାଢ଼ିକି ଚେକ୍ କରିନେବା। ତ ଦେଖନ୍ତୁ ପୋଡ଼ ପିଠାଟା ଏକଦମ ପରଫେକ୍ଟ ଭାବରେ ପୋଡ଼ି ହେଇଯାଇଛି, ସାଇଡ଼ର କଦଳୀ ପତ୍ର ଗୁଡ଼ା ବି ପୋଡ଼ିଗଲାଣି। ତ ଗୋଟେ ଛୁରୀରେ ଆମେ ଚେକ୍ କରିନେବା, ଦେଖନ୍ତୁ ଛୁରୀରେ କିଛି ବି ଲାଗୁନି, ତା ମାନେ ଏଇଟା ଭଲ ଭାବରେ ସିଝି ଯାଇଛି ଭିତରଟା। ଏଇ ପୋଡ଼ ପିଠାକୁ ଆମେ ଏବେ ଭଲ ଭାବରେ ଥଣ୍ଡା ହେବାକୁ ଛାଡ଼ିଦେବା, ଆଉ ତାପରେ ହିଁ ଏଇଟାକୁ କାଢ଼ିବା। ତ ଛୁରୀରେ ଚାରିଆଡ଼େ ଏମିତି ଟିକେ ଟିକେ ମାରିଦିଅନ୍ତୁ, ତାହେଲେ କଦଳୀ ପତ୍ରରୁ ଆମର ପିଠାଟା ଭଲ ଭାବରେ ବାହାରିଯିବ। ତ ଏଇଟା ମୁଁ ପିଠାଟା ବାହାର କରିନେଲି, ଆଉ ଦେଖନ୍ତୁ କଦଳୀ ପତ୍ର ଏକଦମ ତଳେ ରହିଗଲା ଯେହେତୁ ଆମେ ଘିଅଟା ଦେଇଥିଲେ। ତ ରେଡ଼ି ହେଇଗଲା ଆମର ପୋଡ଼ ପିଠା, ଆପଣ ଏଇଟାକୁ ଥଣ୍ଡା କରି କାଟିକି ଖାଆନ୍ତୁ। ତ ଏ ରେସିପିଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ରଜରେ, ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ନମସ୍କାର।